आउ मन इच्छा काटि हेबो नाही ताळ गछ काटिबाकु हेले नेबाकु पड़िबो वन विभाग रो अनुमति नहले आईन अनुजाई कार्यनुष्ठान नियाजिबो जंगल विभाग रो आईन अनुजाई कार्यनुष्ठान हेबो बोली पीसीसीएफ सूचना देइछंती सेपरि राज्य रे ए वर्ष 19 लाख ताळ गछ लगेबाकु निष्पत्ति नेइछंती सरकार ଗଛ କାଟିଲେ ଏବେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ଭରିବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା କିମ୍ବା ଜେଲ୍ ଯିବାକୁ ପଡ଼ିପାରେ ଏଣିକି ବିନା ଅନୁମତିରେ କେହି ତାଳ ଗଛ କାଟିପାରିବେ ନାହିଁ ନିଜ ବାଡ଼ି ଜମିରେ ତାଳ ଗଛ ଥିଲେ ମଧ୍ୟ ତାକୁ କାଟିବାକୁ ହେଲେ ଜଙ୍ଗଲ ବିଭାଗ କିମ୍ବା ରାଜସ୍ୱ ବିଭାଗର ଅନୁମତି ନେବାକୁ ପଡ଼ିବ ବଜ୍ରପାତ ଜନିତ ମୃତ୍ୟୁହାର କମାଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବିନା ଅନୁମତିରେ ତାଳ ଗଛ କାଟିଲେ ହେବ କାର୍ଯ୍ୟାନୁଷ୍ଠାନ ଏଥିସହ ସରକାର ଚଳିତ ବର୍ଷ 19 ଲକ୍ଷ ତାଳ ଗଛ ଲଗାଇବାକୁ ଯୋଜନା କରିଛନ୍ତି ଏଥିପାଇଁ 7.5 କୋଟି ଟଙ୍କା ଖର୍ଚ୍ଚ ହେବ ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ ଗଛ ଲଗାଯିବା ଆରମ୍ଭ ହେବ କୃଷି ବିଭାଗକୁ ମଧ୍ୟ ତାଳ ଗଛ ରୋପଣ ପାଇଁ ନିର୍ଦ୍ଦେଶ ରହିଛି ତାଳ ଗଛଟା ଆଗରୁ ଏକ୍ଜେମ୍ପ୍ଟେଡ୍ ସ୍ପିସିସ୍ ଥିଲା ତାମାନେ ତାଳ ଗଛ କାଟିବା ପାଇଁ ପରମିଶନ ନେବାକୁ ପଡ଼ୁନଥିଲା ଜଙ୍ଗଲରୁ ମାନେ ପ୍ରଥମେ ଥିଲା ତାପରେ ପୁଣି ସେଟାକୁ ଫ୍ରି କରିଦିଆଗଲା ତେଣୁ ପ୍ରାୟ ରୋଡ୍ ସାଇଡ଼ରେ ସବୁଗୁଡ଼ା ତାଳ ଗଛ ଚାଲିଗଲା କଟିକି ଚାଲିଗଲା ତେଣୁ ଆମେ ସେ ଏକ୍ଜେମ୍ପସନ୍ଟାକୁ ପୁଣି ଥରେ ପ୍ରତ୍ୟାହାର କରିଦେଉ ଫାଇନ୍ ଅଛି ରିପ୍ରେଟିଭ୍ ଅଫେଣ୍ଡର ହେଲେ ଜେଲ୍ ଅଛି ଯେମିତି ହେବ ଯାହା ଶାଗୁଆନ ଗଛ ଶାଳ ଗଛ ପାଇଁ ଅଛି ସେ ତାଳ ଗଛ ପାଇଁ ତାଳ ଗଛ ଲଗାଇବା ପାଇଁ 3ଟି କାରଣ ଦର୍ଶାଇଛି ବନ ବିଭାଗ ପ୍ରଥମ କାରଣ ହେଉଛି ତାଳ ଗଛ ଦ୍ୱାରା ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ କାରଣ ତାଳ ଗଛ ଡେଙ୍ଗା ହୋଇଥିବାରୁ ବଜ୍ରପାତ ହେଲେ ପ୍ରଥମେ ତାହା ତାଳ ଗଛ ଉପରେ ପଡ଼ିବ ସେହିଭଳି ଫରେଷ୍ଟ ବ୍ଲକ୍ ବାଉଣ୍ଡ୍ରୀ ପିଲାର ଚାରିପାଖରେ ଲାଗିବ 4ଟି ଲେଖାଏଁ ତାଳ ଗଛ ଏହାଦ୍ୱାରା ବାଉଣ୍ଡ୍ରୀ ପିଲାର ମଜବୁତ ହେବ ଓ ଲୋକେସନ୍ ଠାବ କରିପାରିବ ବନ ବିଭାଗ ତୃତୀୟ କାରଣ ହେଉଛି ହାତୀଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳିବ ରାଜ୍ୟରେ ଗତ 5 ବର୍ଷରେ ବଜ୍ରପାତରେ ଓଡ଼ିଶାରେ 1472 ଲୋକଙ୍କର ଜୀବନ ଯାଇଛି 145 ଜଣ ଆହତ ହୋଇଛନ୍ତି 2021-22ରେ ବଜ୍ରପାତ ଘଟି 281 ଜଣଙ୍କର ଜୀବନ ଯାଇଥିବା ବେଳେ କେନ୍ଦୁଝରରେ ସର୍ବାଧିକ 26 ଜଣଙ୍କର ପ୍ରାଣହାନି ଘଟିଛି ପୂର୍ବରୁ ଯଦିବା ଏହି ନିୟମ କଡ଼ାକଡ଼ି କରାଯାଇଥିଲା କିନ୍ତୁ ମଝିରେ ଏ ନିୟମକୁ କୋହଳ କରିଦିଆଯାଇଥିଲା ଲୋକମାନେ ମନଇଚ୍ଛା ଗଛ କାଟିବାରୁ ଏବେ ପୁଣି ଥରେ ନିୟମକୁ କଡ଼ାକଡ଼ି କରିଛି ବନ ବିଭାଗ ଓଡ଼ିଶାରେ ଯେତେ ଆମର ଡିଭିଜନରେ ପ୍ରତ୍ୟେକ ଡିଭିଜନରେ ଆମେ ପ୍ରତ୍ୟେକ ବାଉଣ୍ଡ୍ରିର ପିଲାର ଚତୁର୍ପାର୍ଶ୍ୱରେ 4ଟା ଲଗାଇବୁ ଏମିତି ଆମର 19 ଲକ୍ଷ ଟାର୍ଗେଟ୍ ହେଇଛି ଏ ବର୍ଷ ଲଗାଇବା ପାଇଁ ଟୋଟାଲ ହେଇକି ପାଖାପାଖି 7.5 କ୍ରୋର୍ର ଆମର ଯାଇଛି ପ୍ରୋଜେକ୍ଟ ଯାଇଛି ଯେଉଁଟାକି ଆପ୍ରୁଭ୍ କରିଛନ୍ତି ଏସ୍ଆର୍ସି ଆପ୍ରୁଭ୍ କରିଛନ୍ତି 1999 ମହାବାତ୍ୟା ପରେ କେନ୍ଦ୍ରାପଡ଼ା ଜଗତସିଂହପୁର ପୁରୀ କଟକ ବାଲେଶ୍ୱର ଭଦ୍ରକ ଓ ଗଞ୍ଜାମ ଜିଲ୍ଲାରେ ବହୁ ତାଳ ଗଛ ନଷ୍ଟ ହୋଇଯାଇଛି ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବାକୁ ସ୍ଥିର ହୋଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୁର୍ଗାଙ୍କ ସହ ସରୋଜ ମଲ୍ଲିକ ନ୍ୟୁଜ୍ 7